नमस्कार डी टीवी ओडिया हेल्थ प्लस कार्यक्रम को आपण मानक स्वागत। आज आम जानिबा कर्णमूल शोथ विषय। साधारण भाव में गाँ गंडा को गालुआ बोली कहते, आयुर्वेद कहुए कर्णक्षेर पाषाण गर्दव बा मम्स। ये शब्द रु आम गालुआ शब्द सहजे बुझीजा, कारण गाँ गहलें रोकवा लोक मैंने ये रोग सहित अधिकाश परिमाण में अधिक लोक परिचित। गाँ गहल रोकवा लोक मैंने बहुत भाव अधिक रू अधिक ये विषय लोक जानते कहूँ सहर से ये रोगी संख्या कम। गाँ गहल रोकवा लोक मैंने ये रोग सहित परिचित, विशेषकर प्रत्येक माँ मैंने निहाती जानते ये रोगटा कौन, कारण पाने रोग से अधिकाश शिकार हूँ। यहाँ कह तात्पर्य पाने अधिकाश क्या शिकार हूँ, पिला रोग प्रतिरोध शक्ति कम थाए विशेषकर वर्षा दिन रोगी संख्या अधिका। बाप माँ आकट सत्वे पाने भिजवा वर्षा भिजिक कागज डा बसईवा मतृदिक भाव में गाधवा ये सब कारण कौन हुए आपणकर ये रोगटी आप गालुआ रोग मम्सटा अधिक देखा जाए। से ही गाँ गहल रोग शिकार होगा बेले जो राति बासी पखाड़ खाइबा पचासढ़ा खाद्य खाइबा जो पुराणा खाद्य रखी संचय कर खाइबा ये कारण मध्य रोगटा अधिका बढ़ी जाए। तेज आधुनिक विज्ञान आपको कहूँ गोटे भूताणु जनित रोग, तेज आयुर्वेद कहे गोटे कफज विकार संक्रमण कारण रोग देखा जाए बोली आपको देखा जाए। आउ गोटे हूँ कौन जो रोग प्रतिरोध शक्ति कम थी पाने रोग अधिका शिकार होता। तेज ये मजार कथ हूँ गालुआ आम कहीं कह कथा कथा कि आम गाँ गहल कह गए गालुआ टिक्रे गालुटा जो फुली ये जो गालुआम कले जो चटना खाती आघात गालटे फुली जाए तेणु गोटे प्रचलित शब्द आम गालुआ कहे गाल देखा रोगटे गालुआ भर कहे। विशेषकर आयुर्वेद आम कहे कर्णमूल शोथ कान मूल गोटे शोथ सृष्टि हुए आपंकर सुजन आपणकर जो फुलवाटा कह जाए शोथ तेणु कानमूलटा फुली जाए गालर उपर अंशे फुलिकी थाए। तेज कह गालुआ गालुआर कारण हूँ कौन आम तो जानले जे आपणकर थंडा कारण कफज व्याधि भितर जा संक्रमण कारण जो मैंने ओराल कैविटी भल भाव मेन्टेन करती सुस्थ रखती से मध्य कारण आपणकर मुंड को अधिक परिमाण धोवा ये सब अनेक कारण रही आपणकर ये गालुआ रोग। तेज सब लक्षण कौन रही कह कान मूल में स्वेलिंग हम फुला रंत्रणा हम सहित कौन हम ज्वर मत र आपणकर संपूर्ण मुखमंडल जंत्रणा आवृत हे कानमूल जंत्रणा हम पाकुली कर पाने आपणकर खाईपर खाद्य चोबाइप कष्ट शरीर ज्वर रहा सहित पाठ लाल किसी पिला सिक्रेसन हुए लाल लाल सिक्रेसन हुए सर्वांग ज्वर मत आसे किसी पिला कहते देह मैं दरज लगुच गोलाबिधा लगुच ज्वर गोटे लक्षण आपणकर मुखमंडल दरज पाकुली करियार कष्ट शरीर मध्य आपणकर दरज लागे गोलाबिंधा लागे ज्वर मत रहे ये सब गोटे सर्व लक्षण सार्वजनिक लक्षण सार्वजनिक लक्षण आप शरीर में देखा जाए। ये कहे अन्न कौन सब लक्षण रही पिला अरुचि आसे खाद्य खायाप आग्रह कमी जाए स्वाभाविक आपणकर पिलामानकर ए रोगी बा पिलामाने अधिक भावरे आक्रांत होती आउ माँ मान को बहुत जंत्रणा मत देती मनरे आघात करते पिलाटी खाद्य खाऊनि आम आपको आयुर्वेद उपचार मत भल कर ये जो गोटे गालर है आउ गोटे गालर हमार संभावना अच्छी निश्चित भाव ये विशेषकर आप तीन दिन पर्यंत अधिका भयंकर हुए देखिए गोटे गालरे ये तीन दिन पर्यंत रहा तीन चार दिन रहा आर गालटी आक्रांत हो कारण हूँ आपणकर पार्टी रही जो लाल रही संस्पर्श से आसिक आपणकर ओराल कैविटी मध्यम इन्फेक्शन कारण आर गालटी आक्रांत होवार बहुत संभावना रही है। एपरिक आपणकर जो पिलाटर ये रोग रही पिलाट सफर करुच्ची जो गाँ गहल कौन करते गोटे थाली आपण गोटे कंसारे जो भाई भौणी खाती कौन हुए से लाल मध्यम से जो संक्रमण जिनस से तुराणी में मिसला कादे मिसला आर पिलाटी खाला ये हमारे संभावना रही है। देखु गोटे पर आपंकर पिलार गोटे भाई को हूँ आउ गोटे भाई संभावना अच्छे आपणकर कौन हो कौन भौणी हमारे संभावना अच्छी कारण मिलित भाव से गोटे पात्र खाद्य खाई अवश्य ये सब चलने बदलला क्योंकि आगू से होता गोटे पात्र खाऊ के किसी खाइबा जिस छाड़ीदेला से खाद्य को आउ गोटे छुआ खाऊ
ବଳକା ଖାଦ୍ୟ ଖାଉଥିଲା, ଫଳରେ କ'ଣ ହୁଏ ସେ ଲାଳ ମାଧ୍ୟମରେ ଏଇଟା ଆପଣଙ୍କର ବ୍ୟାପୁଥିଲା। ସେଇଭଳି ଯେଉଁ ପିଲାମାନେ ସାଙ୍ଗସାଥି ଖେଳନ୍ତି, ଛିଙ୍କନ୍ତି, କାଶନ୍ତି, ସେ କାରଣରୁ ମଧ୍ୟ ଜଣଙ୍କଠାରୁ ଆଉ ଗୋଟେ ଜଣଙ୍କୁ ବ୍ୟାପେ ବା ଗୋଟିଏ ପିଲାଠାରୁ ଆଉ ଗୋଟେ ପିଲାକୁ ବ୍ୟାପିଥାଏ। ଆମେ ଜାଣିଲେ କେଉଁ କେଉଁ କାରଣରୁ ଆପଣଙ୍କର ଛିଙ୍କ, କାଶ, ଲାଳ ମାଧ୍ୟମ ମଧ୍ୟ ଜଣଙ୍କଠାରୁ ଆଉ ଜଣଙ୍କୁ ବ୍ୟାପିଥାଏ। ତେଣୁ ଆମେ ଜାଣିଲେ ଲକ୍ଷଣ କ'ଣ, କାରଣ କ'ଣ ଜାଣିଲେ। ତେବେ ଚିକିତ୍ସା କ'ଣ ସବୁ ରହିଛି? ସୁନ୍ଦର ଚିକିତ୍ସା ଆୟୁର୍ବେଦ ରହିଛି। ଆପଣଙ୍କ ପାଖରେ ରହିଛି ନିତ୍ୟାନନ୍ଦ ରସ, ଆଉ ଗୋଟେ ହେଉଛି ଆପଣଙ୍କର ଲକ୍ଷ୍ମୀ ମିଳାଶ ରସ। ଏଥିରୁ ଗୋଟିଏ ସେଥିରୁ ଗୋଟିଏ ଖାଦ୍ୟ ପରେ ମହୁରେ ତାକୁ ଚଟେଇଦେବେ, ଦେଖିବେ ଆପଣ ଚାହିଁ କମିଯିବ। ଯଦି ଜ୍ୱର ରହୁଛି ସେଠି ଆମେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ମୃତ୍ୟୁଞ୍ଜୟ ତ୍ରିଭୁବନ କୀର୍ତ୍ତି ରସ ଆମେ ଦେଇପାରିବା, ଫଳରେ କ'ଣ ହେବ, ଜ୍ୱର ଦୂରେଇଯିବ। ଆପଣଙ୍କର ନିତ୍ୟାନନ୍ଦ ରସ ଏବଂ ଲକ୍ଷ୍ମୀଳା ସୁନ୍ଦର ଭାବରେ କାମ କରିବ ଆପଣଙ୍କର ମମ୍ସ ଦୂର କରିବା ପାଇଁ ବା ଗାଲୁଆ ରୋଗକୁ ଦୂର କରିବା ପାଇଁ। ଦେଖୁଥିବେ ଆଗରୁ କ'ଣ କରୁଥିଲେ, ମାଆମାନେ ବେଲଡ଼ନା ପଟି ଗାଲରେ ଲଗାଇ ଦେଉଥିଲେ, ଫୁଲି ଯାଉଥିଲେ, ଫୁଲାଟା ଧୀରେ ଧୀରେ କମିଯାଉଥିଲା। ସ୍ୱାଭାବିକ ତିନି ଦିନ ପରେ କ'ଣ ହୁଏ, ଗୋଟିଏ ଗାଲରୁ ଆର ଗାଲକୁ ଚାଲିଯାଏ ଏବଂ ଦୁଇଟା ଗାଲ ଫୁଲିକି ରହିଥାଏ। ତେଣୁ ଆମେ ବେଲଡ଼ନା ପଟି ପକାଉଥିଲେ ବହୁଳ ଭାବରେ। ଏବେ ଦେଖୁଥିଲେ ବର୍ଷା ଦିନେ ଗୋଟେ ଗୋଟେ ଗାଁରେ ଦେଖେ ବହୁତ ପିଲା, ବିଶେଷ କରି ଆପଣଙ୍କର 5-7 ବର୍ଷ ବୟସ ପିଲାମାନେ ଆପଣଙ୍କର ସବୁ ଗାଲରେ ଏଇ ପଟି ପକାଉଥିଲେ। ଗାଁ ଦୋକାନରେ ମଧ୍ୟ ବେଲଡ଼ନା ପଟି ବି ମିଳୁଥିଲା। ଆଜିକାଲି ଏ ରୋଗୀଙ୍କ ସଂଖ୍ୟା କମିଯାଇଛି, ଲୋକମାନେ ଯେଉଁ ବାସି ପଖାଳ ଆଉ ପୁରୁଣା ଖାଦ୍ୟ ଖାଇବା କମାଇ ଦେଲେଣି, ସତର୍କ ହେଲେଣି, ଆରମ୍ଭ ହେଉ ଡାକ୍ତରଙ୍କ ପରାମର୍ଶ ହେଲେଣି। ତେଣୁ ଗାଁ ଗହଳିରେ ଏ ରୋଗୀଙ୍କ ସଂଖ୍ୟା ବା ପିଲାଙ୍କ ସଂଖ୍ୟା ଯେଉଁ ମମ୍ସ ବା ଗାଲୁଆର ରୋଗୀ ସଂଖ୍ୟା କମି କମି ଆସୁଛନ୍ତି। ତେଣୁ କହିବା ତଥାପି ଆଜିକାଲି ମଧ୍ୟ ଏ ରୋଗୀ ଦେଖାଉଛନ୍ତି, ବିଶେଷ କରି ସ୍ଲମ୍ ଏରିଆରେ ବା ଆପଣଙ୍କର ଯେଉଁ ଅପରିଷ୍କାର ପରିବେଶରେ ଯେଉଁ ପିଲାମାନେ ରହୁଛନ୍ତି ସେମାନେ ଏ ରୋଗର ଶିକାର ହେଉଛନ୍ତି, ଗାଲ ରୋଗର ଶିକାର ହେଉଛନ୍ତି। ତେବେ ଏଠି କହିବା ଆୟୁର୍ବେଦ କ'ଣ, ଆଉ ଅନ୍ୟାନ୍ୟ ଚିକିତ୍ସା କ'ଣ ରହିଛି, କ'ଣ କରିପାରିବେ? ମୁଁ ତ କହିଲି ଇଣ୍ଟରନାଲ୍ ମେଡ଼ିସିନ୍ ପ୍ରୟୋଗ କରିବେ। ଆପଣଙ୍କ ପାଖରେ ରହିଛି ଦାରୁ ହରିଦ୍ରାକୁ ଆଣିବେ, ଆପଣଙ୍କର ଟିକେ ଚୂର୍ଣ୍ଣ କରିଦେବେ, ପାଉଡ଼ର କରିଦେବେ। ଆପଣଙ୍କ ପାଖରେ ଭଲ ଘିଅ ଟିକେ ରହିଛି, ତା ମିଶାଇ ଦେଇକି ଆପଣଙ୍କ ଗାଲ ଉପରେ ପ୍ରଲେପ ଦେବେ, ଟିକେ ଉଷୁମ, ମାଇଲ୍ଡ ଉଷୁମ କରି ଗାଲ ଉପରେ ପ୍ରଲେପ ଦେଇଦେବେ। ଦେଖିବେ ଧୀରେ ଧୀରେ ଆପଣଙ୍କର ଯନ୍ତ୍ରଣା ଦୂର ହୋଇଯିବ, ପାକୁଳି କରିବା ପାଇଁ ଯେଉଁ କଷ୍ଟ ହେଉଛି ତାକୁ ଆପଣ ଦୂର କରିପାରିବେ। ସେଭଳି ଆପଣଙ୍କ ପାଖରେ ଆଉ କ'ଣ ରହିଛି, ଆପଣଙ୍କ ପାଖରେ ରହିଛି ରାସ୍ନା, ଆପଣଙ୍କ ପାଖରେ ରହିଛି କଳାଜିରା, ଆପଣଙ୍କ ପାଖରେ ରହିଛି ଦେବଦାରୁ, ଏସବୁକୁ ନେଇ କ'ଣ କରିବେ, ପୁଣି ମିଶାଇ ଦେବେ ଆପଣ ଦାରୁ ହରିଦ୍ରା, ଆଉ ମିଶାଇକି ପାଉଡ଼ର କରିଦିଅନ୍ତୁ। ପାଉଡ଼ର କରିକି କ'ଣ କରିବେ, ଗାଲରେ ଟିକିଏ ଆପଣ ଲେପ ଦେଇଦେବେ, ଟିକିଏ ସ୍ୱେଲିଂଟା କମିଯିବ। ସେହି ସମୟରେ ଆପଣ କ'ଣ କରିବେ, ଓରାଲ୍ କ୍ୟାଭିଟାକୁ ହେଲ୍ଦି ରଖିବେ, ହାଇଜେନିକ୍ ରଖିବେ, ଫଳରେ କ'ଣ ହେବ, ରୋଗ ଶୀଘ୍ର ଦୂର ହେବ। କ'ଣ କରିବେ, ଆପଣଙ୍କ ପାଖରେ ରହିଛି ହଳଦୀ ଏବଂ ଗରମ ପାଣିରେ ହଳଦୀ ଗୁଣ ଟିକେ ପକାଇବେ, ଲୁଣ ଟିକେ ପକାଇବେ, ଗାର୍ଗଲିଂ କରିବେ, କୁଳି କରିବେ, ଦିନକୁ 2-3 ଥର କୁଳି କରିବେ। ଦେଖିବେ ଧୀରେ ଧୀରେ ଆପଣଙ୍କର ଏଇ ରୋଗଟି କମି କମି ଆସିବ। ଯଦି ପାରିବେ, ଯଦି 5-7 ଦିନରୁ ଯଦି ଅଧିକା ଡେରି ହେଉଛି ରୋଗ ଭଲ ହେବା ପାଇଁ, ନିହାତି ଡାକ୍ତରଙ୍କ ପରାମର୍ଶ ଅନୁସାରେ କାଞ୍ଚନାର ଗୁଗୁଳ ଚୁଡ଼ି ଦେବାକୁ ପଡ଼ିବ। ଦେଖିବେ ଧୀରେ ଧୀରେ ଆପଣଙ୍କ ନିଶ୍ଚିତ ଭାବରେ ଏ ରୋଗଟି ଦୂରେଇଯିବ। ଦେଖାହେଉଛି ଯେ ଆପଣଙ୍କର କେବଳ ପିଲା ନୁହଁ, ବେଳେବେଳେ ବହୁତ ବୟସ୍କ ଲୋକମାନଙ୍କର, ଯୁବକମାନେ ମଧ୍ୟ ଏହି ରୋଗର ଶିକାର ହୋଇଥାନ୍ତି। ସଂଖ୍ୟା କମ୍ କିନ୍ତୁ ବହୁତ କମ୍ ରୋଗ ମିଳନ୍ତି। ମୋର ଅନୁଭୂତିରେ କହିବି ଯେ ଆପଣଙ୍କର ଯୁବକମାନେ ମଧ୍ୟ ଏ ରୋଗର ଶିକାର ହେଉଛନ୍ତି। ଏବେ ସଚେତନ ସେମାନେ ହେଲେଣି, ଯୁବକମାନେ, ଶିକ୍ଷିତ ଯୁବକ ଯୁବତୀମାନେ ସଚେତନ ହେଲେଣି ଯେ ଏଇ ସାଧାରଣ ଗାଲୁଆ କହନ୍ତୁ, ମମ୍ସ କହନ୍ତୁ, ସେମାନେ ଆଧୁନିକ ଚିକିତ୍ସା ବିଜ୍ଞାନର ଆଣ୍ଟିବାୟୋଟିକ୍ କହନ୍ତୁ, ପେନ୍ କିଲର୍ ନ ନେଇକି ଆମର ସହଯୋଗ ମଧ୍ୟ ଆପଣଙ୍କ ପରାମର୍ଶ ବି ନେଲେଣି। ମୋର ଅନୁଭୂତିରେ କହୁଛି ଆମେ ବି ରୋଗୀ ପାଉଛୁ ଏବଂ ତାଙ୍କୁ ପରାମର୍ଶ ଦେଉଛୁ ଯେ ଆୟୁର୍ବେଦ ଚିକିତ୍ସା କରନ୍ତୁ, ବହୁତ ଆପଣ ଉପକାର ପାଉଛନ୍ତି। ମୋ ଅନୁଭୂତିରେ କହୁଛି ଆମେ ଏଇ ରୋଗୀ ପାଉଛୁ। ତେବେ କହିବା ଯେ ଏଇ ରୋଗୀ କ'ଣ ଭୟଙ୍କର ହେବେ, ପରବର୍ତ୍ତୀ ସମୟରେ ବହୁତ ଦିନ ରହିଲେ କ'ଣ ଅସୁବିଧା ହେବ, ନିଶ୍ଚିତ ଭାବରେ ବାଲ୍ୟକାଳରେ ରୋଗ ଦେଖାଯାଏ, କିଛି ଲୋକଙ୍କର ବାରମ୍ବାର ରୋଗ ଦେଖାଯାଏ। ବର୍ଷା ଋତୁ ଆସିଲେ, କୋହଲା ପାଗ ଆସିଲେ, ବର୍ଷା ଋତୁ ଆସିଲେ ଏ ରୋଗୀ ସଂଖ୍ୟା ବଢ଼ିଯାଏ, ସେତେବେଳେ ପରିବେଶ ରହୁଥିବା ଲୋକଙ୍କର ବଢ଼ିଯାଏ। ତେଣୁ ଯୁବକମାନଙ୍କର ମଧ୍ୟ ଏଇଟା ଆପଣଙ୍କର ବଢ଼ିଯାଏ। ଏଠି କହିବି ତାକୁ ଦୂରେଇବା ପାଇଁ ଅଭ୍ୟାସ କରିକି ସକାଳେ ଗାଧି ସାରିବା ପରେ ତୁଳସୀ ପତ୍ର ଚୋବାନ୍ତୁ, 2-4 ଚୋବାନ୍ତୁ, ବର୍ଷେ ନାହିଁ, 2 ବର୍ଷ ନାହିଁ, ହାବିଟ୍ରେ ପକାନ୍ତୁ। ତୁଳସୀ ଗୋଟିଏ ଏମିତି ଦ୍ରବ୍ୟ ଏ ରୋଗକୁ ବ୍ରେକ୍ ଦେଇଦିଏ, ରୋଗ ପ୍ରତିରୋଧ ଶକ୍ତିଟାକୁ ଆପଣଙ୍କୁ ବଢ଼େଇ ଦିଏ। ଏବଂ ବର୍ଷେ 6 ମାସ ଯଦି ୟୁଜ୍ କରୁଛନ୍ତି ତୁଳସୀ, ଯଦି ଏ ବର୍ଷ ବର୍ଷା ଦିନେ ଆପଣ ସଫର କରୁଛନ୍ତି ମମ୍ସ ବା ଗାଲୁଆ ରୋଗ, ଆର ବର୍ଷ ହେବାର ସମ୍ଭାବନା ବହୁତ କମ୍ ରହିଛି। ତେଣୁ ତୁଳସୀ ଭାରି ଉପକାରୀ। ତେଣୁ ଆମେ ଜାଣିଲେ ଯେ ଲକ୍ଷ୍ମୀଳାସ ରସ, ନିତ୍ୟାନ୍ତ ରସ, ଦାରିଦ୍ରା ଭାରି ଉପକାର, ଦାରୁ ହରିଦ୍ରା ଭାରି ଉପକାରୀ ହେଉଛି ଆପଣଙ୍କର ଗାଲୁଆ ବା ଆପଣଙ୍କର ମମ୍ସ ପାଇଁ। ତେଣୁ ଆମେ ତ ଆଜି ଜାଣିଲେ ଗାଲୁଆ ରୋଗ ବିଷୟରେ ବା ଆପଣଙ୍କର କର୍ଣ୍ଣମୂଳ ସୁସ୍ଥ ବିଷୟରେ ଏବଂ ତା'ର ଆୟୁର୍ବେଦ ଉପଚାର ଜାଣିଲେ। ଆଗାମୀ ଅଧ୍ୟାୟରେ ଆଉ ସୁନ୍ଦର ରୋଗ ବିଷୟରେ ଆଲୋଚନା କରିବା। ଆଜି ପାଇଁ ରହୁଛି, ନମସ୍କାର।
Thank you.